ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନଗହଳି କାରଣ ଜଣିଏ ମାତ୍ର ଠିକା ଡାକ୍ତର ଶର୍ମା ମ୍ୟାଡ଼ାମ୍ ଅଛନ୍ତି। ଅନ୍ୟ ଡାକ୍ତରମାନେ ମେଡ଼ିକାଲ ନ ଆସି ନିଜ ନିଜର ଗୋଟେ ଗୋଟେ ଦୋକାନ ଖୋଲି ରୋଗୀ ଦେଖିବାରେ ବ୍ୟସ୍ତ। ଏପଟେ ଉପଖଣ୍ଡ ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣ ଡାକ୍ତର ବଦଳରେ ଜଣେ ରହିଛି, ସେଥିପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନଗହଳି ଲାଗି ରହିଛି। ତେବେ ପେଲେଇ ପୁଅ ଡାକ୍ତର ଗୁଡ଼ା ଯଦି ନିଜର ଦୋକାନ ବା କ୍ଲିନିକ ଖୋଲି ରୋଗୀ ଦେଖିବେ ତେବେ ତାଙ୍କୁ ରାଜକୋଷରୁ ଅର୍ଥ ଜମା ବ୍ୟୟ ନ କରିବାକୁ ସାଧାରଣ ଦାବି ହେଉଛି। ତେବେ ଆସନ୍ତୁ ଦେଖିବା ରୋଗୀମାନେ କି ହୀନସ୍ତାରେ ଅଛନ୍ତି। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। 3 ଜଣ 4 ଜଣ ଥିଲେ ବାଣ୍ଟି ହେଇକି କିଛି ନହେଲେ ତାଙ୍କ ଇଏଟା ମେଣ୍ଟାନ୍ତେ ତାଙ୍କ ବ୍ୟାପାର। ମ୍ୟାଡ଼ାମ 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 ଆପଣଙ୍କ ପରିଚୟ? ମୁଁ ନା ସୁଜାତା ସାହୁ, ଭୁବନ ବଡ଼ହାଟ। ଆଚ୍ଛା, ଆପଣ ଯେଉଁ ଭୁବନ ଡାକ୍ତରଖାନାରେ ଯେଉଁ ଡାକ୍ତରମାନଙ୍କୁ ନେଇକି ଯେଉଁ ଅନିୟମିତତା ଚାଲିଛି, ଆପଣ ଏ ବିଷୟରେ କ'ଣ କହିବେ? ଜଣେ ଡାକ୍ତର ଅଛନ୍ତି ଶର୍ମା ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଆମ ମେଡ଼ିକାଲ ହିଁ ଚାଲୁଛି। ସେ ଲୋକମାନେ ଆପଣମାନେ ଦେଖୁଛନ୍ତି କେତେ ଜନଗହଳ ଅଛି, କେତେ କୁନି ପିଲାମାନେ ବି ହଇରାଣ ହେଉଛନ୍ତି। ଜଣେ ଡାକ୍ତର ଯାହା ସିରିଏଲ୍ ପଡ଼ୁଛି, ନମ୍ବର ପଡ଼ୁଛି, ସିଏ ହିଁ ଯାଇକି ଦେଖାଉଛି। ଆଉ ଯେଉଁମାନଙ୍କ ନମ୍ବର ଆସିଲେ ସେ ଆଉ ଯିବେ। ଆମେ ଚାହୁଁଛୁ ଆଉ କିଛି ଡାକ୍ତର ଆସିଲେ ନା। ମ୍ୟାଡ଼ାମ ଡକ୍ଟର ତ ଅଛନ୍ତି, ଆଉ 4-5 ଜଣ ଡକ୍ଟର ଅଛନ୍ତି, କିନ୍ତୁ ସେମାନେ ଅନୁପସ୍ଥିତ ରହୁଛନ୍ତି, ଏହା ବିଷୟରେ ଆପଣ କ'ଣ କହିବେ? ଷ୍ଟେଡ଼ିୟମ ଆମ ଢେଙ୍କାନାଳ ଷ୍ଟେଡ଼ିୟମ କାହିଁକି ଅନୁପସ୍ଥିତ ରହୁଛନ୍ତି, ସେଇଟା ତୁରନ୍ତ ହସ୍ତକ୍ଷେପ ନେଲେ ବହୁତ ଭଲ ହୁଅନ୍ତା। ଧନ୍ୟବାଦ। ମୋ ନାଁ ଜିତେନ୍ଦ୍ର ସାମଲ। ଆଚ୍ଛା, ଆଜି ଭୁବନ ମେଡ଼ିକାଲରେ ଯେଉଁ ଏତେ ରୋଗୀ ସମାଗମ ହୋଇଛନ୍ତି, ଏହା ବିଷୟରେ ଆପଣ କ'ଣ କହିବେ? ରୋଗୀ 5 ଜଣ ଡକ୍ଟରରୁ 4 ଜଣ ଡକ୍ଟର ନିଜ ନିଜ କ୍ଲିନିକରେ ରୋଗୀ ଦେଖିବାରେ ବ୍ୟସ୍ତ। କାରଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ଚାଲୁ ନଚାଲୁ ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ରୋଗୀମାନେ ବହୁତ ଦୂର ଦୂରରୁ ସକାଳ 8ଟା ବସି ରାତି 12ଟା ପର୍ଯ୍ୟନ୍ତ ବସୁଛନ୍ତି, ରୋଗ ଦେଖିପାରୁନାହାନ୍ତି। ଯେକି ଜଣେ ଶର୍ମା ମ୍ୟାଡ଼ାମ ଅଛନ୍ତି, ସବୁ ରୋଗୀକି ସେ ଦେଖିକିରି ବାଟନ୍ତି, ଯେତିକି ପାରୁଛନ୍ତି ସେତିକି କରୁଛନ୍ତି, ତାପରେ ଲୋକମାନେ ପଳାଉଛନ୍ତି ବହୁତ ଦୁଃଖ ଦେଇକି। ଆଚ୍ଛା, ଆପଣ ପ୍ରଶାସନକୁ ଏହା ବିଷୟରେ କ'ଣ ଅଭିଯୋଗ ଜଣାଇବେ? ପ୍ରଶାସନ ଦାୟୀ, ଏଥିରେ ଡକ୍ଟରମାନେ ଦାୟୀ। ଧର୍ମାନନ୍ଦ ବରାଳ, ଅଧ୍ୟକ୍ଷ ଭୁବନ ପଞ୍ଚାୟତ ସମିତି। ଆଜିକି 3-4 ଦିନ ହେଲାଣି ଭୁବନ ଡାକ୍ତରଖାନାରେ 4-5 ଜଣ ଡକ୍ଟରଙ୍କ ମଧ୍ୟରୁ ଜଣିଏ ମାତ୍ର ଶର୍ମା ମ୍ୟାଡ଼ାମ ଅଛନ୍ତି, ଯାହାଫଳରେ କି ରୋଗୀମାନେ ବହୁ ନାହିଁ ନଥିବା ସମସ୍ୟାରେ ଗତି କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? ନାଇଁ, ଆମ ଜାଣିବାରେ ତ ବର୍ତ୍ତମାନ ସୁଦ୍ଧା ଭୁବନରେ 5 ଜଣ ଡକ୍ଟର ଅଛନ୍ତି, କିନ୍ତୁ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିନି। ଆଜି ମଧ୍ୟ ମୁଁ ରମେଶ ସାହୁ ବୋଲି ଜଣେ ଡକ୍ଟର ଅଛନ୍ତି ବୋଲି ଖବର ପାଇଛି। ଆମେ ଦେଖୁଛୁ, ଯଦି କୌଣସି ଡାକ୍ତର କାର୍ଯ୍ୟର ଅବହେଳା କରୁଥିବ ନିଶ୍ଚୟ ଆମେ ଉପରିସ୍ଥ ଅଫିସରଙ୍କୁ ଜଣାଇବୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିବୁ। ଧନ୍ୟବାଦ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ଆଜି ରୋଗୀମାନେ ବହୁତ ନାହିଁ ନଥିବା ହଇରାଣରେ ପଡ଼ୁଛନ୍ତି, କାରଣ ଏଠି 4-5 ଜଣ ଡକ୍ଟରମାନଙ୍କ ମଧ୍ୟରୁ ଆଜିକି ଦୀର୍ଘ 5 ଦିନ ହେଲାଣି କେବଳ ଜଣେ ମାତ୍ର ଲେଡ଼ି ଡକ୍ଟର ସମସ୍ତଙ୍କୁ ଚିକିତ୍ସା କରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏହି ଡକ୍ଟରମାନଙ୍କର ମନମୁଖୀ ଶାସନ। ବିଭିନ୍ନ ପ୍ରକାର ଆଡ଼ୁ ଅଭିଯୋଗ ଗଲେ ମଧ୍ୟ ଢେଙ୍କାନାଳ CDM କର୍ଣ୍ଣପାତ କରୁନାହାନ୍ତି। ଏହାର କାରଣ ଜନସାଧାରଣ ହିଁ ଜାଣିଛନ୍ତି। ଜନସାଧାରଣ ଯେଉଁଭଳିଆ ଦୁଃଖ ଏବଂ ଯେଉଁ ଅସୁବିଧାରେ ପଡ଼ି ଛୋଟ ଛୋଟ ଛୁଆ ବଡ଼ମାନଙ୍କୁ ଦେଖିପାରୁଥିବେ, ଯେ କ୍ୟାମେରା ପର୍ସନ୍ଙ୍କୁ ଦେଖେଇବେ କେବଳ ଛୋଟ ପିଲାମାନେ ଆସିଛନ୍ତି ଆଜି ନିଜର ଚିକିତ୍ସା କରିବା ପାଇଁ, କିନ୍ତୁ ଆଜି ଘଣ୍ଟା ଘଣ୍ଟା ଧରି ଅଛନ୍ତି ତାଙ୍କର ଚିକିତ୍ସା ହେଇପାରିବେ। ମାଉସୀ, ଆପଣଙ୍କୁ ଦେଖେଇବେ, ଆପଣ କେତେ ଦିନ କେତେ ଘଣ୍ଟା ହେଲାଣି ଆପଣ ଏଠି ଠିଆ ହେଇଛନ୍ତି? ଆଚ୍ଛା, ଏପର୍ଯ୍ୟନ୍ତ ଆପଣ କ'ଣ ଅଭିଯୋଗ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯେଉଁ ଡକ୍ଟର ଜଣେ ମୋ ପାଖରେ କ'ଣ ଅସୁବିଧା ହେଉଛି ଆପଣଙ୍କର? ଦେଖି ପାରିଲେ ଜଣେ ମାଆ କେମିତି କିଭଳି ଭାବରେ ଅଭିଯୋଗ କରୁଛନ୍ତି, ତାଙ୍କର ଛୁଆ ଆସି ଘଣ୍ଟେ ଘଣ୍ଟା ଭାରି ଧରି 4-4 ଘଣ୍ଟା ଧରି ରହିଛନ୍ତି ଏବଂ ଗରମ ଲାଗୁଛି ଏବଂ ସେ କାନ୍ଦିବାରେ ବ୍ୟସ୍ତ ହେଉଛି। ଏହିଭଳି ଭାବରେ ଚାଲିଛି ଏହି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହାର ସମାଧାନ କ'ଣ? ଆପଣମାନେ ହିଁ ଜନସାଧାରଣ, ଆପଣମାନେ ହିଁ ଉତ୍ତର ଦେବେ, ଆପଣମାନେ ହିଁ ଉତ୍ତର ଦେବେ। ମୁଁ ଢେଙ୍କାନାଳରୁ ଉଦୟ କୁମାର ପ୍ରଧାନ, ଅଭିତକ ନ୍ୟୁଜ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।